ତୋରାଣୀ ପାତ୍ର ରାଶିବାଡ଼ି ରାମଚନ୍ଦ୍ର ତାଙ୍କ ଟିକେ ପିଆ ପାଣି କରିଥିଲି ବିସ୍ତାପ ହେଲି ଭୋଗ ଧରିକି ମୁଲି ଚାରେ ଜଗେ ପ୍ରସାଦ ଖାଇକିରି ଆଇଆ ନାନୀ ଘରକୁ ଯିବା ହାରି ଦୁଇ ପୁଅ ଝିଅ କାଲି ପାଇକି ରହିଛି ମୁଲି ପିଲାମାନେ ଧରିକି ଯିବି ଖାଇଦେଇକି ବେଗାଇ ପଳେଇବ ରାତି ରାତି ରହିଲେ ମୋତେ ଗୋଟେ ଆଖି ଦେଉନି ରାତି ରହିବିନି ଚାଲ ଯିବା ବୋଲି କହିଲେ ଆଉ ତାଙ୍କ ବାବା କହିଲେ ମୋ ସାଙ୍ଗରେ ଯିବୁ ମୁଁ ତମେ ପିଆ ପାଣି କରୁଛ ପୁଣି ଆହୁରି ପିଇବ ସେ ଗାଁକୁ ଗଲେ ମୁଁ ଯିବି ନା ମୋତେ ନାଚ ନାଉଛି ସମସ୍ତେ ଜାଣିଛି ତାଙ୍କ ମନକୁ ବୋଉଟା ବୋଲି ମୁଁ ଯିବି ନାହିଁ ପିଲାମାନେ ସାଙ୍ଗରେ ଯାଇକିରି ଆଇବି ବୋଇଲାକୁ ଆମେ ବାହାରିଲୁ ମାଆ ପୁଅ ଯାକ ସାଇକେଲ ଧରିକି ଚାଲି ଚାଲି ବାହାରିଲୁ ତାଙ୍କ ହେଲେ ବାହାରିଲେ ବନ୍ଧୁକ ଧରିକି ମୁଁ ଲଇ ରୋଡ୍ ବାଟରେ ବନ୍ଧୁକ ଧରିକି ଆମେ ଝିଅ ହେଇ ଥୋଇଦେଇକି ନହେଲେ ଚାଲ ପ୍ରସାଦ ସାଧେଇ ବେଗା ବେଗି ପଳେଇ ତୁ ଆମ ତତେ କେଉଁ ହେଇଯାଉଛି ବୋଲି କହିଲେ ଆଇଲେ ତ କଷେ ଏକାନି କୈଠ ଗଛ ଏକାନି ହେଇଛୁ ଆଗା ବଗୁଡ଼ାକୁ ନାଚିବି ବୋଲି ପୁଅ କହିଲା ବୋଲୁ ବାବା ବଗୁଡ଼ାକୁ ନାଚିବି ବୋଲି କହୁଛନ୍ତି ବୋଲି ବଗୁ କିଆଁ କରିବାରେ ମୁଁ କହିଲି ହଁ ହଉ ଥାଉ ତାଙ୍କର ଏମିତି କହିଲି ତୁ ବଗୁ ଛାଡ଼ିଦେଇକି ମୋତେ ମାରିଦେଲେ ଆଉ ରୋଡ୍ ରାୟନକୁ ଆଉ ଡେଣାରେ କେଉଁ ଡେବ୍ରି ଡେଣାଟା ତମ ଘରେ ବନ୍ଧୁକ ଥିଲା ନାହିଁ ସେଇଟା ଜଣଙ୍କର ବନ୍ଧୁକ ଆମ ଘରେ ନାହିଁ ସେଇଟା କି ଗାନ୍ଧୀରେ ଶୁଣ୍ଟି ବୋଲି ନାଇଁ କଳ ନାହିଁ ପିଇଦେଲି ବେଗଲାନି ନୁକୁଟା ଦୁଇଟା ହଠାତ୍ ମୋ ଛାତିକି ବାଜିଯାଇଥିଲି ମୋର ଛାତି ନାହିଁ ଯେ ହଠାତ୍ ଯାଇକି ତମକୁ ଆକ୍ରମଣ କଲେ ତାଙ୍କ ତ ଟିକେ ଅଭଦ୍ର କହିବେନି ମୋତେ ବହୁତ ଦୁଃଖ ପଡ଼ି ମୁଁ ଛାତୁଣି ପହଁରା ମହୁ ବିକା ଏମିତି କଷ୍ଟ ପଡ଼ିଆ ବଞ୍ଚେଇବି କେତେ ଦିନ ହେଲା ତମ ଘରେ ବନ୍ଧୁକ ଥିଲା ମାସେ 15 ଦିନ ହେଇଯିବ କାରଣ ବାହାରେ ରଖିଥିଲେ ଆଜି ଘରକୁ ଆଣିଛି କେଉଁଠି ରଖିଲେ ମୁଁ କହିପାରିବି ବାହାରେ ଅଛି ସବୁ ମନ ରାଶିବାଡ଼ି ରାମଚନ୍ଦ୍ର ଆମ ବାବା ଆଗ ମାରିଛନ୍ତି ଗଣ୍ଡଗୋଳ ଏମିତି ମଦ ପାଣି ପିଇଦେଲେ ତାଙ୍କର ଏମିତି ଆଗ ଖାଲି ମାଠ ଗୋଳ ଏମିତି କାଢିବା ପାଇଁ ଚେଷ୍ଟା କରୁଥିଲେ ଆଗରୁ ବି ଚଦୁଥିଲେ ଆଉ କ'ଣ କ'ଣ ସବୁ ସବୁବେଳେ ଗଣ୍ଡଗୋଳ ହେଉଛନ୍ତି ଗଣ୍ଡଗୋଳ ଏମିତି ବାବା ପିଇଦେଲେ ମୋତେ କିଛି କହନା ତୁ କାଷ୍ଟମର ଥିବ ରୁଗୁମରେ ସେ ଯେଉଁ ରୁଗୁମ ସିଧା ଧାଇଁ ଯାଉଛୁ ନଣନ୍ଦ ଘରକୁ ବାପା ସନ୍ଦେହ କରିକି ସେ ଯୋଗୁଁରୁ ସେଥିପାଇଁ ଏମିତି ବାଟରେ ଆଗିକି ବଗୁକୁ ଦେଖେଇଲେ ଆମେ ଭାବିଲୁ ବଗୁକୁ ବଗ ମାରିବେ ବୋଲି ବଗ କଷେଇ କେନାଳ କେନାଳ ଛକ ସେତେବେଳେ ବଗକୁ ମାରେ ମାରିବା ପାଇଁ ଚେଷ୍ଟା କଲେ ବା ବଗକୁ ମାରିବା ପାଇଁ ଦେଖେଇଲେ ମମି କହିଲେ ବଗ ମାରିବ ହଁ ବଗ ମାରିବ କହିଲାବେଳକୁ ଆମେ ଆଉ ଥରେ ଗଲୁ ଗଲାବେଳକୁ ବାବା ଯେମିତି ମମିକି ବନ୍ଧୁକ ଦେଖ ଉଠେଇଲେ ମୁଁ କହିଲି ମମି ବନ୍ଧୁକ ବାବା ନାଚିଦେବାକୁ ଉଠଉଥିଲି କହିଲା ବୋଉ ଏମିତି ମମି ଏମିତି ଅନେଇଲା ବେଳକୁ ଆଗ ନାଚିଦେଲି